দীপ জলু লা ঘি সরিযোগ উপরে শিখা ক্ষীণ হয়ে গলা বায়ুর প্রভাব যে বর্তমান দীপ উপরে বিজয় প্রাপ্তি সহজ তেম সে জোরে প্রবাহিত হেলা ও দীপক আক্রমণ কলা তলে অন্ধকার দবি রইলা এভি স্থিতি দেখি সে কহিলা দীপ এবার তো তুমার শেষ সময় আসি ଏବେ କିଛି ସମୟ ମଧ୍ୟରେ ଏଠାରେ ମୋର ସାମ୍ରାଜ୍ୟ ସ୍ଥାପିତ ହୋଇଯିବ କାହାର ସାମ୍ରାଜ୍ୟ ହେବ ଏହା ଦେଖିବା ବିଧାତାଙ୍କ କାମ ମୋର ଧ୍ୟୟ ହେଉଛି ପ୍ରକାଶ ହେତୁ ନିରନ୍ତର ଜଳିବ ତେଣୁ ଶେଷ ସମୟରେ ସେଥିରୁ ବିମୁଖ ହେବି କାହିଁକି ଦେଖାଯାଉ ଦୀପ ଦେଖାଯାଉ ତୁମେ ଜିତିବ ମୁଁ ଜିତିବି ପରା ଏହାର କିଛି ସମୟ ପରେ ଯେବେ ଅନ୍ତିମ ସମୟ ଆସିଲା ତ ଦୀପ ନିଜର ସମସ୍ତ ଶକ୍ତି ଏକତ୍ର କରି ଏତେ ଜୋରରେ ପ୍ରକାଶିତ ହେଲା ଯେ ସେଠାକାର ସମ୍ପୂର୍ଣ୍ଣ ଅନ୍ଧକାର ସଙ୍କୁଚିତ ହୋଇଗଲା କିନ୍ତୁ ଦୀପର ଏହି ବଳିଦାନ ବ୍ୟର୍ଥ ହେଲା ନାହିଁ କାରଣ ପରବର୍ତ୍ତୀ କ୍ଷଣରେ ସୂର୍ଯ୍ୟୋଦୟର ଲାଲିମା ବାତାବରଣରେ ଛାଇଗଲା ପ୍ରକାଶ ପଥରେ ଏକାକୀ ଅଗ୍ରସର ହେଉଥିବା ପଥିକ ଗଣ ଯେତେ ହାରିଯିବା ପରି ଦେଖାଗଲେ ମଧ୍ୟ ଦୈବୀ ସଂରକ୍ଷଣ ସେମାନଙ୍କୁ ସର୍ବଦା ବିଜୟର ଶ୍ରେୟ ଦେଇଥାଏ ଏବଂ ଅଗଣିତ ବିଭୂତିର ଅଧିକାରୀ କରିଦେଇଥାଏ